ସାର୍ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ରଖିଲେ ମୁଖ୍ୟମନ୍ତ୍ରୀ କ'ଣ ପ୍ରକୃତରେ କହିଲେ ବୈଠକରେ? ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଖ୍ୟ ଶାସନ ସଚିବ ଗୋଟାଏ ପ୍ରେଜେଣ୍ଟେସନ ଦେଲେ, ଗୋଟାଏ ଭିଡ଼ିଓ ଦେଖେଇଲେ। ଓଡ଼ିଶା ଲଗାତାର ଭାବରେ ବନ୍ୟା ବାତ୍ୟା ପ୍ରାକୃତିକ ଦୁର୍ବିପାକର ଶିକାର ହେଉଛି ବୋଲି କହିଲେ, ଏବଂ ଓଡ଼ିଶାକୁ ସ୍ଥାୟୀ ଭିତ୍ତିଭୂମି ନିର୍ମାଣ ପାଇଁ ଯେମିତି ବନ୍ୟା ବାତ୍ୟାରେ ସବୁ ଧ୍ୱସ୍ତ ହେବନି, ଇଲେକ୍ଟ୍ରି ହେଉ, ଟେଲିଫୋନ୍ ହେଉ, ଯଦି ଅଣ୍ଡରଗ୍ରାଉଣ୍ଡ କେବଲିଂ ହେବ, ଏପରି ଲେଟେଷ୍ଟ ଟେକ୍ନୋଲୋଜିର ପ୍ରୟୋଗ କରିକିରି ଏଗୁଡ଼ିକୁ ଯେମିତି ସ୍ଥାୟୀ କରାଯିବ ସେଇ ଦିଗରେ ସହାୟତା ମାଗିଲେ। ସାର୍ ଆପଣମାନେ ପୂର୍ବରୁ ମଧ୍ୟ କହୁଥିଲେ ଯେ ରାଜ୍ୟ ସରକାର ସ୍ଥାୟୀ କିଛି ପ୍ଲାନ୍ କରନ୍ତୁ, ଏକଥା ଆପଣମାନେ ବିଜେପି ପକ୍ଷରୁ ପୂର୍ବରୁ କୁହାଯାଉଥିଲା, ବର୍ତ୍ତମାନ ସେ କଥାକୁ ମଧ୍ୟ ରାଜ୍ୟ ସରକାର କହିଲେ। କିନ୍ତୁ ଆପଣ ଦେଖିବେ ପକ୍କା ଘର ବାରମ୍ବାର ଦେଇ ଆସୁଛନ୍ତି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାର, କିନ୍ତୁ ସେସବୁ ଦିଗରେ ଠିକ୍ସେ କାମ ହେଉନି ବୋଲି ଅଭିଯୋଗ ଆସୁଛି। 8,17,000 ଘର ଏବେ ଘୋଷଣା କରାଯାଇଛି କେନ୍ଦ୍ର ସରକାର ଏ ବର୍ଷ ମହାବାତ୍ୟା ପୂର୍ବରୁ ଆମକୁ ଏ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେ କଥା ବି ସେଠି ଆଲୋଚିତ ହେଲା ଯେ 8,17,000 କେନ୍ଦ୍ର ସରକାର ଦେଇଛନ୍ତି ଏ ବର୍ଷ। ଯେଉଁ ସହାୟତା ଆସୁଛି ତା ମଧ୍ୟ ସଠିକ୍ ଭାବରେ ପହଞ୍ଚି ପାରୁନି ହିତାଧିକାରୀ ପାଖରେ? ଦେଖନ୍ତୁ, ପ୍ରଥମ କଥା ହେଉଛି କେନ୍ଦ୍ର ସରକାର ନିଜେ ବାଣ୍ଟନ୍ତିନି, ରାଜ୍ୟ ସରକାରଙ୍କୁ ଦିଅନ୍ତି। ଇଏ ହେଉଛି ପ୍ରୋସିଡ଼ିଓର, ରାଜ୍ୟ ସରକାରଙ୍କର ବିଭିନ୍ନ ମେକାନିଜମ୍ ଦ୍ୱାରା ତାକୁ ଲୋକ ପାଖରେ ପହଞ୍ଚାଇବା କଥା। ସୁତରାଂ ସେଥିରେ ପ୍ରଧାନମନ୍ତ୍ରୀଙ୍କର କିଛି ଦାୟିତ୍ୱ ନାହିଁ, ସେ ମେକାନିଜମ୍ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଏଥିରେ ଗୁରୁତ୍ୱ ଦେବେ ଯେଉଁ ଟଙ୍କା ଆସିବ କେନ୍ଦ୍ରରୁ ତା ସଠିକ୍ ଲୋକମାନେ ପହଞ୍ଚିଥାନ୍ତି? ଆପଣ ସେଇଟା ବରଂ ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ ଭଲ ହେବ। ମୁଁ ଆଶା କରିବି କି ସମସ୍ତେ ମିଶିକରି ଓଡ଼ିଶାକୁ ଏ ବିପତ୍ତିରୁ ରକ୍ଷା କରିବା ପାଇଁ ଲାଗିବ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହୁଥିଲେ ଯେ ଯେଉଁ ଟଙ୍କା ଆସୁଛି ତାହା କିଭଳି ସଠିକ୍ ଦିଗରେ ଲୋକମାନଙ୍କ ଘରେ ପହଞ୍ଚିବ, ଯେଉଁମାନେ ପ୍ରକୃତ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳର ଲୋକମାନେ, ସେମାନେ ଯେଉଁମାନେ ବାତ୍ୟାର ଦୁର୍ଦ୍ଦଶା ଭୋଗିଛନ୍ତି ସେଇମାନଙ୍କୁ ହିଁ ପ୍ରାଥମିକତା ଦିଆଯାଉ। ଏବଂ ଯେତେବେଳେ କେନ୍ଦ୍ର ସରକାରକୁ ରାଜ୍ୟ ସରକାର କହିଛନ୍ତି କୋଷ୍ଟାଲ ଡିଷ୍ଟ୍ରିକ୍ଟକୁ ଫୋକସ୍ କରାଯାଉ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ମଧ୍ୟ କେନ୍ଦ୍ର ସରକାର 800,000 ଉର୍ଦ୍ଧ ପକ୍କା ଘର ଯୋଗାଇ ଦେଇଛନ୍ତି, 641 କୋଟି ଟଙ୍କା ଯୋଗାଇ ଦେଇଛନ୍ତି। ତେବେ ଏଇ ଯେଉଁ 641 କୋଟି ଟଙ୍କା ଏବଂ 800,000 ପକ୍କା ଘର ପ୍ରାଥମିକତା ହିସାବରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅର୍ଥାତ୍ ଯେଉଁ ଯେଉଁ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି ସେହିସବୁ ଜିଲ୍ଲାର ଲୋକଙ୍କୁ ଏଥିରେ ପ୍ରାଧାନ୍ୟ ଦିଆଯାଉଛି କି ନାହିଁ ତାହା ସବୁଠୁ ବଡ଼ ପ୍ରଶ୍ନବାଚୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ୍ ନ୍ୟୁଜ୍।